ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ଟମାଟୋ ହାରଭେଷ୍ଟ କରିବା। ବହୁତ ସାରା ଟମାଟୋ ହେଇଯାଇଛି ବାଡ଼ିରେ, ଗଛ ଗୁଡ଼ା ବି ମରି ଆସିଲାଣି। ସେଥିପାଇଁ ଆମେ ସବୁ ଜଣ ଟମାଟୋ ଆଜି ହାରଭେଷ୍ଟ କରିଦେବା। ଏଇଟା ଫୋପାଡ଼ି ଦେଲ ଯେ ପଚି ଯାଇଛି। ଏଇ ଗଛଟା ଆଉ ଟିକେ ଯଦି ଭରା ଫରା ଦିଆଯାଇଥାନ୍ତା, ଆଉ ଟିକେ ବଞ୍ଚିଥାନ୍ତା। ପୁଳାଏ ଟମାଟର ହେଇଛି ଗଛ, ଗୋଟେ ଗଛର ନାହିଁ। ସବୁ ଯାକ ତୋଳି ଦିଅ। ସେ ପକେଇ ଦିଅ, ଗଛ ହବ। ହେଲା ଭରା ତାକୁ ଭଲସେ ଦିଆଯାଇଥିଲେ ଆଉ ଗଛଟା ଅଧିକା ଦିନ ରହିଥାନ୍ତା। ସେ ରହି ରହିକିନା ଫାଟି ଯାଇଛି ଅଧିକା ପାଚିକି ନାଇଁ। ଆମର ଗୋଟେ ଟମାଟୋ ଗଛରୁ ଏତେ ସାରା ଟମାଟୋ ଆଜି ହାରଭେଷ୍ଟ କରାହେଲା। ଚାଲ ଲଙ୍କା ଆଣିବା। ଟମାଟୋ ଆଚାର କରି ରଖିଦେବା କି? ଟମାଟୋ ଆଚାର କରି ରଖିଦେବା କି? ହଁ, ତାକୁ ବି ତୋଳି ଦିଅ, ସବୁ ତୋଳି ଦିଅ। ଅଧା ପାଚିଲା ଯୋଉଟା ହେଇଛି ତୋଳ, ସେଇଟା ଭଲଟା ବା। ଭଲ କାହିଁକି? ଓହୋ, ଏ ଗାଈ ଖାଇ ଦେଇଛି। ଏହେ, ଆଉ ଟିକେ ଆଗରୁ ତୋଳିଥିଲେ ପଚି ନଥାନ୍ତା। ସେଇଟା ନଷ୍ଟ ହେଇଯାଇଛି, ଫୋପାଡ଼ି ଦିଅ। ସେ ସବୁ ଗଛ ହବ। ମୂଳା ମଞ୍ଜି ଗୁଡ଼ା ରଖିଦେବା। ପୁରା ଶୁଖି ଯାଇଛି ଗଛଟା, ଉପାଡ଼ି ଦେଉଛି ତାକୁ। ମଞ୍ଜି ନେଇ ରଖିବା ନାହିଁ। ବଢ଼ିଆ ଝଣ ଝଣ ହେଉଛି, ପୁରା ମଞ୍ଜି ହେଇଯାଇଛି। ଏଠି ତା ଭିତରେ ଗୋଟେ ଗଛରେ ହେଇଥିଲା ବା, ଆଣିଲ? ହଁ, ସବୁ ଗାଈ ସବୁ ଚକୁଡ଼ି ଦେଲା, ନହେଲେ ଆହୁରି ବଢ଼ିଆ ସେ ଅଧିକା ହେଇଥିଲା। ଏବେ ଏଠି ହେଇଛି। ଏଠି ଫୁଲ ଗଛ ଗୁଡ଼ା ଟମାଟୋ ଗଛ ଭିତରେ ପୁରା ଦବିଗଲା। ହେଇ ତମ ପଛପଟେ ହେଇଛି। ହେଇ ବା, ହେଇ ଏଗୁଡ଼ା ସବୁ ପାଚି ଯାଇଛି। ଲଙ୍କା ଗଛରେ ଚଢ଼ିଗଲ। ଧୀରେ ପକାଅ, ଫାଟି ଯାଉଛି ବା। ସେ ଟିକେ କଞ୍ଚା ଅଛି, ଥାଉ, ମଞ୍ଜି ରହିବ। ଏ ଯୋଉ ମଞ୍ଜି ରହିବ କହୁଛି, ପାଚିଲେ ତୋଳା ହବ। ହେଇ ବା, ଆଉ ସେପଟେ ହେଇଛି। ଏଇଟା ଟିକେ ଟିକେ କଞ୍ଚା ଅଛି, ଥାଉ। ୟା ଭିତରେ ହେଇଛି, ସେଇଠି ଗୋଟେ ହେଇଥିଲା। ହଁ, ସେଇଟା ପଚିନି, ପଚିନି, ଭଲ ଅଛି। ଗାଈ ତାକୁ ଛିଡ଼େଇ ଦେଇଥିଲା। କିଛି ହେଇନି, ଭଲ ଅଛି। ଲଙ୍କା ଦୁଇଟା, କଲରା ଦୁଇଟା ତୋଳି ଦିଅ, ଦେଇଦେବା। ଟମାଟର କେତେ ହବ? 250 300 ଖଣ୍ଡେ ହବ। ଇଲୋ, ପଚି ଯାଇଛି। ଏଡ଼େ ବଡ଼ ଟମାଟୋ ପଚିଗଲା କେମିତି? ଟମାଟୋ ଯେମିତି 300 ଖଣ୍ଡେ ଟମାଟୋ ହବ। ଏ ମୂଳା ମଞ୍ଜିଟା ରଖିବା, ତାକୁ ଆଉଥରେ ପକେଇଲେ କାଳେ ଗଛ ହବ ନାହିଁ। ମୂଳା ମଞ୍ଜିଟା ପୋତିବା, ଗଛ ହବ କାଳେ। କଲରା ଦୁଇଟା ତୋଳ। ହେଇ ସେଇ ଭିତରୁ ଲଙ୍କା ତୋଳୁନ। ହଁ, ତା ଭିତରେ ପାଚିଛି ଲଙ୍କା ବା। କଲରା ବି ବହୁତ ହେଇଯାଇଛି। ଟୁଇଁ ଟମାଟର ଗୋଟେ ହେଇଛି। ସାଇ ମନ୍ଦିର ଛୁଆଙ୍କୁ ନହେଲେ ଅଳ୍ପ ଟମାଟର ଦେଇଦେବା। ପାଚିଲା ଲଙ୍କା ଆଣୁନ। କାଳି ସାର୍ ପୁରା ଖୁସି ହେଇଯିବେ। ସେ ଭେଣ୍ଡିଟା ବୁଢ଼ା ହେଇଛି ନା ଭଲ ଅଛି? ଦେଖିଲ, ହାତ ମାଇଲ, ଚିପିଲ, ବୁଢ଼ା ହେଇଗଲାଣି। ସେପଟେ ବି ଗୋଟେ ଭେଣ୍ଡି ବୁଢ଼ା ହେଇଯାଇଛି। ପାଚିଲା ଲଙ୍କା ଗୁଡ଼ା ତୋଳି ଦଉନ, ତଳେ ହେଇଥିଲା। ଆଉ ସେ ଲମ୍ବା ଲମ୍ବା ଲଙ୍କା ବି ହେଇଥିଲା ଭିତରେ। ହଁ, ଏତିକି ଥାଉ। ଏହେ, ଆଉ ସେ କଲରା ଭିତରେ ଲୁଚିକିନା ରହୁଛି, ଦେଖାଯାଉନି। ସେ ଟମାଟର ଥାଉ, ସେ ପାଚିନି, କାହିଁ ତୋଳିବା? ହଁ, ପୁଳାଏ କଲରା ହେଇଛି ବା। ସେଦିନ ମୁଁ ନେଇଥିଲି ଆଉ ଅଳ୍ପ। ଛୋଟ ମାନେ ଦେଖିକି ଆଣ, ଯୋଉଟା ପାଚିଛି। ହଁ, ଆଉ ସିଏ ହେଇଯାଇଛି ବା। ହେଇ ତଳେ ଭିତରେ ଗୋଟେ ଶୋଇଛି। ଏଇ ଡାଳରେ, ଡାଳରେ ଗୋଟେ ଲାଗିଛି। କଲରାଟା ଶୁଖି ଯାଉଛି କାହିଁକି? ପୁରା ନାଲି ପଡ଼ିଯାଉଛି କଷି ଗୁଡ଼ାକ। ହେଇ ବା, ସବୁ ଶୁଖି ଯାଉଛି। ହେଇ ହେଇ, ତଳେ ଗୋଟେ ଶୋଇଛି। ଓ ହେଇ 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 ହେଇ। ହଁ, ହେଇ, ଆଉ ଗୋଟେ ଓଳିଛି। ହେଇ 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 ହେଇ। ପୋଇ ଗଛ ଗୁଡ଼ା ଦବି ଯାଇଛି ତଳେ। ନାଇଁ, କୋଉଥିରେ ପୁରେଇବା? ପୁରା ଏଇଥିରେ ପୁରା। ଏ ହେ ଏ ହେ ହେ, ମିଞ୍ଚି ହେଇଗଲା। ଆଉ କଲରା ହେଇଛି ବା ଭିତରେ। ହଁ, ଦେଖାଯାଉନି। ସେପଟକୁ ବି ହେଇଛି ଆହୁରି। ତ ପୁରା ଦେଇଦିଅ। ଲଙ୍କା ଗଛ ଗୁଡ଼ା କୁଆଡ଼େ ଗଲା? ତା ଭିତରେ ସବୁ ଲୁଚି ଯାଉଛି, ଗଛ ଗୁଡ଼ା ଦେଖାଯାଉନି। ମୋତେ ସବୁଠାରୁ ଏଇ ଯେଉଁ ସାଇଜିଆ ଲଙ୍କା, ଯେଉଁ ବଡ଼ ବଡ଼, ମୋତେ ଭାରି ବଢ଼ିଆ ଲାଗୁଛି। ଏଇ ଝରକା ପାଖରେ ରଖିଛି ବା। କଲରା ଆଉ ହେଇନି? ଦେଖି, ଦେଖିଲ ଭଲସେ? କ'ଣ ଏତେ ହେଇଥିଲା କଷି, ମୁଁ ଦେଖିଥିଲି। ହେଇଛି ଯେ କଷି ଗୁଡ଼ା ହେଇଛି। ଥାଉ, ପରେ ତୋଳିବା। ସବୁ କଷି ହେଇଛି, ଭିତରେ ଲୁଚି ଯାଉଛି କଲରା ଗୁଡ଼ା, ଦେଖା ଯାଉନି। ହେଇରେ, ଆଉଟା ହେଇଛି। ମୋ ଫେଭରେଟ୍ ଲଙ୍କା, ବିରାଟ ବଡ଼ ଲଙ୍କା, ଚିପ୍ସ ଛାଣିଲା ଭଳିଆ ହେଇଛି। ଗୋଟେ ନୂଆ ଟାଇପ୍ର ଟମାଟୋ ମୋ ବାଡ଼ିରେ ହେଇଛି। କଖାରୁ ଭଳିଆ ଦେଖାଯାଉଛି ସେ ଟମାଟୋ, ସୁନ୍ଦର ଦେଖାଯାଉଛି ଫୁଲ ଭଳିଆ। ଆଉ ମୋର 2ଟା ନୂଆ ନୂଆ କଖାରୁ ହେଇଛି, ପୁରା ସୁନ୍ଦର ସୁନ୍ଦର। ବଥ ଗଛଟା କାହିଁକି ଶୋଇ ପଡ଼ୁଛି କେଜାଣି, ମୁଁ ଜାଣିପାରୁନି। ତାକୁ ଏତେ ଦେଇକିନା ରଖୁଛି, ତଥାପି ସେ ଶୋଇ ପଡ଼ୁଛି। ବାଇଗଣ ଅଳ୍ପ 2ଟା ଦେଇଦେବା ତାଙ୍କ ଘରେ। କଷି ନା ବଡ଼ ହେଇଛି? 2ଟା ଖଣ୍ଡେ ଦେଇଦେବା। ଏତେ ସାରା ଟମାଟୋ, ଗୋଟେ ହାଣ୍ଡି ଫୁଲ୍ ହେଇଗଲା ଆମର। ପୁଣି ଆହୁରି ଛାତ ଉପରେ ବି ହେଇଛି ବହୁତ ସାରା। କଷି ଧରୁଛି, ବଡ଼ ବଡ଼ ବି ଅଳ୍ପ ହେଇଛି। କବାଟ ଖୋଲ। ପାଳଙ୍ଗ ଗଛଟା ପୁରା ମସ୍ତ ବାଗରେ ବଢ଼ିଛି। ହଁ, ଏଗୁଡ଼ା ସବୁ ନେଇଯିବ। ଏଇଟା ଗଛ ଗୁଡ଼ା ସବୁ ମରିଗଲାଣି ନା। ପୁରେଇ ଦିଅ, ସେ ପରେ ବଛା ହବ। ହଁ, ଲଙ୍କା ନେଇଯିବା। ଗଛଗୁଡ଼ା ଉପରେ ସବୁ ମରିଗଲାଣି ବା। କାରଣ ଲଙ୍କା ଗଛ ଗୁଡ଼ା ଛାଡ଼ି ଦେଇକି ଟମାଟୋ ଗଛ ଗୁଡ଼ା ସବୁ ନେଲା ପରେ ସବୁ ଉପାଡ଼ିକି ସଫା କରିଦେବା। ବହୁତ ଅଳିଆ ହେଇଯାଇଛି। ବର୍ଷା ହେଲାନି, ସବୁ ଗଛ ଉଠିଗଲା। ଆଉ ନାଇଁ, ଏ ବାଇଗଣଟା ନେଇଯିବା, ବୁଢ଼ା ହେଇଯିବ ନହେଲେ। ଯାଉ, ମୋର ଅନଲାଇନ୍ ମଞ୍ଜିରେ ତ କିଛି ନ ଫଳିକି ବାଇଗଣ ତ ଫଳୁଛି। ମୋର ଅନଲାଇନ୍ ମଞ୍ଜିରେ ବାଇଗଣ ତ ଫଳୁଛି। ଛୁଇଁ ଗଛଟା ହାତ ପାଉନି ଆଉ। ଏ ବର୍ଷ ଏଇ ଗଛରେ କାହିଁ ଏତେ ଆମ୍ବ ହେଲାନି, ଆର ବର୍ଷ ବହୁତ ହେଇଥିଲା ନାଇଁ? ଲଙ୍କା ନେଲ ନା? ସେ ଏତେ ଦିନ ହେଲାଣି ରହିଲାଣି। ରୁହ, ମୁଁ ଯାଉଛି ସେପଟକୁ। ଆଉ ଆଉ ଲଙ୍କାଟା ପାଚିଗଲାଣି। ହଁ, ଟମାଟୋ ଏ ଶୁଖିଗଲା ସବୁ। ଆଉ ହଁ, ଆଜ୍ଞା, ହଁ, ସେଇ ଲଗା ହେଇଛି, ଅଳ୍ପ ଲଗା ହେଇଛି। ଜାଗା ଦେଖ। ଆଜ୍ଞା, ତାହେଲେ ଏଠି ଗୋଟେ ଗଛ ଲଗେଇଛନ୍ତି, ହେଇଛି ଗଛ କିଛି ହେଇଛି ଏଇ କଣରେ ଗୋଟେ। ହଁ ହଁ, ସେଗୁଡ଼ା କଣ ପାରି ହଉନି ତ ଭାଙ୍ଗିଦେବେ କାହିଁକି? ଓହୋ, ଏ ବୁଢା ସବୁ ବି ହେଇଗଲା ଆଜ୍ଞା। ସେ ମଞ୍ଜି ଗୁଡ଼ା ସବୁ ଶୁଖିଗଲାଣି। ଆଜ୍ଞା, ଓହୋ, ଏ ବହୁତ ଛୁଇଁ ହେଇଛି। ବହୁତ ଛୁଇଁ ହେଇଛି, ସେ ପତ୍ର ଦେଖାଉନି, ଏତେ ଛୁଇଁ ହେଇଛି। କୋଉ ଲଙ୍କା ଅଛି? ସେଇ ଲଙ୍କା ଏତେ ହେଇଛି ତମକୁ ଦେଖାଯାଉନି? ଏଇ ଲଙ୍କା। ଓ ହେଇ, ସେଥିରେ ନାଲି ନାଲି ଦିଟା ଲଙ୍କା ହେଇଛି। ଏ ଲଙ୍କାଟା ସବୁଠୁ ସୁନ୍ଦର ଦେଖାଯାଉଛି ମତେ। ଏଇଟା ନା ବେଗୁରା ନେଇ ଆସୁନା, ସେ ରହି କ'ଣ ହବ ଗଛରେ? ଘରେ ହେଲେ ପାଚିଯିବ, ଗଛରେ ଶୁଖି ଯାଉଛି। ଗଛଟା ପୁରା ଜାଳ ହେଇଗଲାଣି। ଆଉ ଲଙ୍କା ହେଇନି। ଏ ପଡ଼ିବୁ ତ, ସେପଟୁ କାହିଁ ଯାଉଛୁ? ପଡ଼ିବିନି ମ। ସେ ଯେତିକି ଗଛ ଅଛି ଏରା ସବୁ କାଢିକି ଫୋପାଡ଼ି ଦେ। ଏଇଟା ସବୁ ଉପାଡ଼ି ଦବା ବା, ଆଉ କିଛି ରଖିବାନି। ଏ ଲଙ୍କାଟା ଦେଖିଲେ କିନ୍ତୁ ଲୋଭ ହଉଛି ଆକ୍ଚୁଆଲି। ଏରା ରାଗ। ରାଗ ନୁହଁ, କାମୁଡ଼ି ଖାଇବାକୁ ତ ବଢିଆ ଲାଗୁଛି। ସେ ଗଛରୁ ସବୁ ଲଙ୍କା ନେଇ ଆଇଲ? ହଉ ଚାଲ, ତଳକୁ ଯିବା। ପାରା ଆଜି ଆଉ ସନ୍ଧ୍ୟାବେଳେ ଆସିନାହାନ୍ତି। ହଁ, ସକାଳେ ମୁଁ ତଳେ ଉପରେ ସବୁଆଡ଼େ ଚାଉଳ ଦେଇଥିଲି। ଚାଉଳ ଦେଇଦବା ଟିକେ। ନିମ୍ବ କଢ଼ି ଏ ବର୍ଷ କାହିଁ ଏତେ ହେଲାନି? ଆର ବର୍ଷ ବହୁତ ହେଇଥିଲା, ଏ ବର୍ଷ ଟିକେ ବି ନିମ୍ବ କଢ଼ି ନାହିଁ। ଛୋଟ ପିଲାଙ୍କ ଜିମ୍ ଆମ ରୁମ୍ ସାଇଡ଼ରେ। ନିମ୍ବ ଗଛରେ ଏ ବର୍ଷ ଏତେ ଆଉ କଢ଼ ହେଇନି, ବହୁତ ହୁଏ ନହେଲେ। ଛାତ ଉପରେ ଏତେ ଗଛ ହେଇଥିଲା, ସବୁ ଖରାରେ ଶୁଖିଗଲା, ସବୁ ଶୁଖିକି ଜାଳ ହେଇଗଲା। ସେ ଏଇନା ଆସିବେ, ସେ ଦେଖିଲେ ମନ୍ଦିରରେ ଆସିବେ। ଏ ଗୋଟେ ପାର ଆସିଲେ ମାନେ ଆସିବେ ସବୁ। ସେପଟକୁ ପକା, ତାଙ୍କୁ ଦେଖାଯାଉନି, ଦେଖିଲେ ହିଁ ଆସିବେ। ଆଇଲା ଗୋଟେ ପାର ଆସିଲେ ମାନେ ଆସିବେ ତାପରେ। ହେଇ ଦେଖିଲ, ମନ୍ଦିରକୁ ତାଙ୍କୁ ଦେଖାଯାଉନି, ଦେଖା ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବେ। ସେ ଭାବୁଥିବେ ଆଜି ସନ୍ଧ୍ୟାରେ କ'ଣ ଚାଉଳ ଆଉ ପକେଇଲେନି ପାରା। ସନ୍ଧ୍ୟା ହେଇଗଲାଣି ନା, ଆଜି ଆଉ ଆସୁନାହାନ୍ତି। ଖାଉନାହାନ୍ତି କ'ଣ? ଆଇଲେ ଆଇଲେ। ପକେଇକି ଦୂରକୁ ପଳେଇ ଆସ, ସିଏ ଆସିବେ। ଏକାଥରେ ପକେଇ ଦଉନ। ହଁ, ଆଜି ନ ଖାଇଲେ କାଲି ସକାଳକୁ ଖାଇବେ। ତଳକୁ ସିଧାରେ ପକେଇ ଦିଅ। ସେ ଜାଣିପାରୁନାହାନ୍ତି, ଡେରି ହେଇଗଲା ଆଜି। 4:30 ଖଣ୍ଡେ ବେଳେ ପକା ହୁଏ ନା। ସେ ଗୋଟେ ଦୁଇଟା ଆଇଲେ ତାପରେ ଦେଖିଲେ ସେ ଛାଁ ପଳେଇ ଆସିବେ ଦେଖିକି। ହଁ, ସେ ପାରାଙ୍କୁ ଦେଖାଯାଉନି, ଜାଣିପାରୁନାହାନ୍ତି। ଏ 3ଟା ପାରା ବି ଖାଇଲେ ପୋଛିଦେବେ ଯେ, ଡେରି ହେଲା ନା, ସେ ସେଇଥିପାଇଁ ଜାଣିପାରୁନାହାନ୍ତି ପାରା। କବାଟ ଦେଇଦେବା। ଆଜି ଟମାଟୋ ହାରଭେଷ୍ଟିଂ ହେଉଥିଲା, ବହୁତ ସାରା ଟମାଟୋ ହେଇଯାଇଥିଲା, ଏତେ ସାରା ହେଇଛି। କଲରା, ଲଙ୍କା, ବାଇଗଣ ଆଜି ଏତିକି ତୋଳା ହେଇଛି। ଆଜି ଆମର ହାରଭେଷ୍ଟିଂ ହେଉଥିଲା ଟମାଟୋ। ଏତେ ଜୋର ଖରା ହେଉଛି, ଗଛ ଗୁଡ଼ା ସବୁ ଝାଉଁଳି ଯାଉଛି। ଏ ଉଡ଼ିକି ପଡ଼ିଯାଇଛି। ଏ ଜାଗାରେ ଗଛ ଲଗାଇବ, ସବୁଦିନ ବର୍ଷା ହେବ ଯଦି ତାହେଲେ ଠିକ୍ ଅଛି, ନହେଲେ ପାଣି କୁଆଡ଼େ ଟାଣି ନେଇ ଶୋଷି ନେଇ ପଳେଇ ଯାଉଛି। ଖରା ଯେମିତି ହେଉଛି। ସେ ଗଛରେ ଦିଅ ନା, ସେ ଖାଲି ନୂଆ ଗଛ ଗୁଡ଼ାରେ ଦିଅ। ସେ ହେଲେ ବଞ୍ଚିବ ମୋତେ କାଇଁ ଲାଗୁନି, ସବୁ ମରିଗଲାଣି। ଏଇଠି ଏଇଠି ଏଇଠି। ହଁ ହଁ, ଫୋନ୍ କରିସାରିଲେଣି? ମୁଁ କ'ଣ ଜାଣିଛି? ଏ ଫୁଲ ଗଛରେ କେଉଁ ଦିନ ଫୁଲ ଫୁଟିବ? ହଁ ବା, ଫୁଲ ଫୁଟି ସାରନ୍ତାଣି। ଏ ଟମାଟୋ ଗଛଟା ସବୁ ଗଛକୁ ମାଡ଼ି ବସିଲା। ଆଜି ପାଇଁ ଏତିକି ରହୁଛି, ନମସ୍କାର।